ସାଙ୍ଗମାନେ, ଏଇଟା ହେଉଛି ମୋର ପାର୍ଟ 3 ମିନି ବ୍ଲଗ୍। ପାର୍ଟ 2 ବ୍ଲଗ୍ରେ ମୁଁ ଏଇଠୁ ହିଁ କଟ୍ କରିଥିଲି। ତାପରେ ମେଳା ବୁଲି ସାରିବା ପରେ ଆମମାନଙ୍କୁ ଭୋକ ଲାଗି ଯାଇଥିଲା। ଯେହେତୁ ମାମା ଦିଦି, ତା ଭାଇ ଆଉ ମୋ ସାନ ଭଉଣୀମାନେ, ଆମ ଛୁଆ ଟିକେ ଛେନା ଖାଇବା ପାଇଁ ପସନ୍ଦ କଲେ, ତ ସେମାନେ ଟିକେ ଷ୍ଟିମ୍ ଖାଇଦେଲେ। କିନ୍ତୁ ମାମା ଦିଦିର ଆଉ ମୋର ଗୁପଚୁପ୍ ପାଖରେ ହିଁ ମନ ଥାଏ। ତାପରେ ଆମେ ଗଲୁ ଟିକେ ଗୁପଚୁପ୍ ଖାଇବା ପାଇଁ। ତା ପୂର୍ବରୁ ଏଇଠି ଟିକେ ଦେଖିନେଲୁ ବାଣ ଫୁଟୁଥିଲା, ଏତେ ସୁନ୍ଦର ସୁନ୍ଦର ଫୁଟୁଥିଲା ଆଉ ବହୁତ ବଡ଼ ବଡ଼। ଫୁଟି ସାରିଲା ପରେ ଛୋଟ ଛୋଟରେ ହିଁ ମୁଁ ଭିଡ଼ିଓ କ୍ୟାପଚର୍ କଲି, କାରଣ ମୁଁ ତ ଦେଖିବାରେ ହିଁ ବ୍ୟସ୍ତ ରହିଯାଇଥିଲି। ତ ଏଠି ମାମା ଦିଦିର ମୋର ଗୁପଚୁପ୍ ଖାଇଲୁ। ଏଇଟା ପୁରା ବିନା ପିଆଜ ରସୁଣ ଥିଲା। ଯେହେତୁ ଆଜି ଆମର ଅଷ୍ଟମୀ ପୂଜା ଥିଲା, ସେଥିପାଇଁ ଆମେ ପିଆଜ ରସୁଣ ଖାଇନଥିଲୁ। ତ ସବୁବେଳେ ମାମା ଦିଦି ମୋତେ କ୍ୟାପଚର୍ କରୁଥିଲା, ଆଜି ମୁଁ ହିଁ ତାକୁ କ୍ୟାପଚର୍ କଲି। ଏଇଠି ଗୋଟେ ଦୋକାନ ଦେଖାଉଛି, ଦେଖନ୍ତୁ। ଇଏ ବି ସବୁ ପ୍ରକାର ଜିନିଷ ଆଣିଥିଲେ, କିନ୍ତୁ 5 ଟଙ୍କିଆ ନା 10 ଟଙ୍କିଆ ଏମିତି ସବୁ ରଖିଥିଲେ ସେ। ତ ସାଙ୍ଗମାନେ, ଏଠି କଲର୍ ପେନସିଲ୍ଠୁ ଆରମ୍ଭ କରିକି ଷ୍ଟିକର୍ ବୁକ୍ ଆଉ ଚାପା ହାର ବି ଥିଲା। ଆଉ ଏଇଠି ଗୋଟେ ଡଟ୍ ଦେଖିଲି ଯେ ସେ ଲିପଷ୍ଟିକ୍ ଭଳିଆ ହିଁ ଦେଖାଯାଉଥିଲା, ବାକି ମୁଁ ଜାଣିପାରିଲିନି, ପରେ ଖୋଲିଲା ପରେ ଜାଣିଲି। ଆଉ ଏଇଠି ସବୁ ବବଲ୍ସ ବାହାରେ ଏସବୁ ପାଣିରୁ। ତ ଏଠି ସବୁ ପ୍ରକାର ଜିନିଷ ଦେଖେଇଲେ ସାଙ୍ଗମାନେ, ଦେଖନ୍ତୁ। ଏଠି ମୁଦି କିଛି ଚେକ୍ କରୁଥିଲେ, ମୁଦି ଗୁଡ଼ା ଟିକେ ପସନ୍ଦ ଆସୁଥିଲା, ରିଙ୍ଗ। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ମେଲୋଡ଼ି ଚାଲିଥିଲା। ଏବେ ଏଇପଟରେ ପୁରା ଖାଇବା ଷ୍ଟଲ୍ ବସିଯାଇଛି। ଏମିତି ବୁଲିକି ଆମେ ଘରକୁ ଫେରିଲୁ। ଦେଖନ୍ତୁ ସାଙ୍ଗମାନେ, ଏଇଠି ସିପୁନ ଭାଇ ଆଉ ତାଙ୍କର ଝିଅ। ମାମା ଦିଦିର ମୋର ଟିକେ ଆଇସ୍କ୍ରିମ୍ ଖାଇଲୁ। ଏଠି ମାମାଲି ଦିଦି, ମୁଁ ଟିକେ ଛିଡ଼ା ହେଇଥିଲି ବୋଲି ସେ ମୋର ଗୋଟେ ଫଟୋ ଉଠାଉଥିଲା। ଏଠି ତ ଆମେ ଖାଲି ବୁଲୁଥିଲୁ ସାଙ୍ଗମାନେ। ଏତେ ସୁନ୍ଦର ସୁନ୍ଦର, ଏତେ ଖରାପ ଜାଗାରେ ଏତେ ସୁନ୍ଦର ମେଳାଟେ ବସେ ବୋଲି ଆମେ ଭାବିନଥିଲୁ। ତାପରେ ଆମେ ବୁଲିବାଲିକି ସବୁ ଫେରିଲୁ। ଆଉ ମୁଁ ଫେରିକି ପୁଣି ଖାଇକି ଫେର ଆସିଥିଲି, କାରଣ ଯାତ୍ରା ଦେଖିବାର ଥିଲା ରାତିରେ। ତ ସେଥିପାଇଁ ଆମେ ଫେର ମୁଁ ପଳେଇ ଆସିଥିଲି ମୋର ଜଣେ ବଡ଼ ବାପାଙ୍କ ଘରକୁ। ଖାଇ ଖୁଆକି ଆମେ ପଳେଇ ଆସିଥିଲୁ ଯାତ୍ରା ଦେଖିବା ପାଇଁ। ଏଇଠି ମୋ ଭାଇ ଆଉ ଅବିନାଶ ଦେଖା ହେଇଥିଲେ, ଦେଖନ୍ତୁ ସାଙ୍ଗମାନେ, ଭାଇ ଆଉ କକା। ଏଇଠି ଆମାଙ୍କ ପାଇଁ କିଛି ମକା ଆଣିଥିଲେ, ମକା ଖାଇଲେ। ମକା ଖାଇକି ମୁଁ ସମସ୍ତେ ଶୋଇବାକୁ ଗଲେ, କିନ୍ତୁ ମୁଁ ଯାତ୍ରା ଦେଖିବାକୁ ଗଲି। ବାଇ ବାଇ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଶେଷ ହେଲା।